ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଜି ସରସ୍ୱତୀ ପୂଜା ଥିଲା। Happy Saraswati Puja to all. Valentine Day ବି ଅଛି। ବହୁତ ସାରା ଡେ ଅଛି ଆଜି। ତ ସବୁ ସବୁ ସମସ୍ତେ ଯେମିତିକା ବି ପାଳନ କରିଛନ୍ତି, ଆଜି ଦିନଟାକୁ ବହୁତ ହି ଭଲସେ ପାଳନ କରିଥିବେ ମୁଁ ଫିଲ୍ କରୁଛି। ହଁ, ଇଭିନ୍ ଆଜି ପୁଲୱାମା ଆଟାକ୍ ବି ହେଇଥିଲା, ଯେଉଁଟାକୁ ବ୍ଲାକ୍ ଡେ ଭାବରେ ସମସ୍ତେ ମାନେ ମନେ ରଖିଛନ୍ତି ଆଜିକା ଦିନକୁ। ଆଜି ବହୁତ ହି କିଛି ହେଇଯାଇଥିଲା ସେଇଠି, ତ ସମସ୍ତଙ୍କୁ ତ ଜଣା ଅଛି। ବାକି ମୋତେ ତା ଉପରେ ଆକ୍ଚୁଆଲି ସେଇଟା କିଛି କହିବାର ନାହିଁ। ମୋତେ ଗୋଟେ ଛୋଟ ଜିନିଷଟେ ସେୟାର କରିବାର ଅଛି। ମୁଁ ଭାବିଲି କି ମୋ ଲାଇଫ୍ରେ ଯାହା ବି ହୁଏ, ମୁଁ ସବୁ କିଛି ସେୟାର କରିଦିଏ। ରଖେନି, ରଖିକି ବି କିଛି ଫାଇଦା ନାହିଁ। ତ ଲାଷ୍ଟ ଦୁଇ ତିନି 3-4 ଦିନ ତଳେ ହେବ, ମାନେ ମୋ ବାପା ମାଆଙ୍କୁ ମୁଁ ଫାର୍ଷ୍ଟ ଟାଇମ୍, ମାନେ ସେମାନେ ଓଡ଼ିଶାରୁ ବାହାରେ ହେଉଛି ଯାଇଥିଲେ ବୁଲିବାକୁ। ରାମ ମନ୍ଦିର, ଜୟ ଶ୍ରୀରାମ। ବର୍ତ୍ତମାନ ଆମେ ଫାଇନାଲ ରାମ ମନ୍ଦିରରେ ପହଞ୍ଚି ସାରିଲେଣି। ଏଇ ସବୁ ଚାଲିଛନ୍ତି। ଦେଖିଲୁ? ଜୟ ଶ୍ରୀରାମ, ଜୟ ଶ୍ରୀରାମ। ମାନେ ରାମ ମନ୍ଦିର ଯେଉଁଟା ୟୁପି ସାଇଡ଼୍ରେ ଯାଇଥିଲେ। ବହୁତ ସାରା ଜାଗା, ଆହୁରି ବି ଅଲଗା ଅଲଗା ଜାଗା ବି ଯାଇଥିଲେ। କାଶୀ ବିଶ୍ୱନାଥ, ସେଠି ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବା। ବହୁତ ସାରା ଏରିଆ ସେଇଠି ସିଏ ବୁଲିବା ପାଇଁ ଯାଇଥିଲେ। ଆଉ ସବୁଠୁ ବଢ଼ିଆ କଥା ହେଲା କି ମାନେ ମୁଁ ମୋ ବାପା ମାଆଙ୍କୁ ପଠେଇଥିଲି। ଓକେ, କାରଣ ମୋ ବାପା ଜଣେ ଯେମିତି ନର୍ମାଲି ଜଣେ ରଙ୍ଗ ମିସ୍ତ୍ରୀ, ମାନେ ରଙ୍ଗ କାମ କରନ୍ତି, କରୁଥିଲେ। ତ ସେ କେବେ ବି ତାଙ୍କ ଲାଇଫରେ ମାନେ କାମ, ଘର ଆଉ ଇନକମ୍ କରିବା ଆଉ ଘରେ ଆଣିକି ଦେବା, ଆଉ ଆମମାନଙ୍କୁ ମାଆର କାମ ଥିଲା ବଡ଼ କରିବା। ଓକେ, ସେମାନେ ତାଙ୍କ ଲାଇଫ୍ ସରିଗଲା ଏଇସବୁ କାମ କରି କରିକି। ତ ସେମାନେ କେବେ ବି ଓଡ଼ିଶା ବାହାରେ ଯାଇ ବି ନଥିଲେ, କେବେ ବି ନା। ବୁଲାବୁଲି ଏସବୁ କେବେ ବି ସେ କରିନାହାନ୍ତି, ପଇସା ଅଭାବ କାରଣରୁ ହଉ, ସିଚୁଏସନ୍ କାରଣରୁ ହଉ, ଯାହା ବି। କିନ୍ତୁ ଝିଅ ହିସାବରେ ମାନେ ଏଇଟା ତ କିଛି ବି ନୁହଁ। ଆମେ ବାପା ମାଆଙ୍କ ଋଣ କେବେ ବି ଶୁଝି ପାରିବାନି। ସେମାନେ ଆମ ପାଇଁ ଯାହା ବି କରନ୍ତି, ଆମ ସମସ୍ତଙ୍କ ବାପା ମା ଆମ ପାଇଁ ବହୁତ କିଛି କରନ୍ତି। ଖାଲି ଖାଲି ପିଲାମାନେ କମ୍ପ୍ଲେନ୍ କରନ୍ତି କି ମୋ ବାପା କ'ଣ କଲେ ମୋ ପାଇଁ, ମୋ ମା କ'ଣ କଲେ। ସେ କ'ଣ କରୁଛନ୍ତି ସେଇଟା କହିବି ହେବନି। ତ ଯାହା ବି ହଉ, କିନ୍ତୁ ମୁଁ ଭାବିଲି କି ଏଇ ଜିନିଷଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ମୁଁ ମୋ ନିଜ ମାନେ ପଇସାରୁ ମାନେ ମୋ ବାପା ମାଆଙ୍କୁ ଫାର୍ଷ୍ଟ ଟାଇମ୍ ପାଇଁ ସେସବୁ ଜାଗା ଦେଖିବାର ସୁଯୋଗ ମାନେ ଦେଇପାରିଲି, ସେଇଟା ବହୁତ ବଡ଼ କଥା। ମୁଁ ତ କେବେ ୟା ପୂର୍ବରୁ ଭାବି ବି ନଥିଲି କି ଏମିତି ହେବ। ବା ଯାହା ବି ହଉ, ବହୁତ ବହୁତ ଖୁସି ଲାଗିଲା। ସେମାନେ ଯାଇକି ବୁଲିକିନା ଆସିଲେ, ବହୁତ ବଢ଼ିଆ ସେ ଦର୍ଶନ ବି ହେଲା। ଓକେ, ତ ମାନେ ଆହୁରି ବି ବହୁତ କିଛି ତାଙ୍କ ପାଇଁ କରିବାର ଇଚ୍ଛା ଅଛି, ଡ୍ରିମ୍ ଅଛି। ତ ତା ପାଇଁ ଦିନ ରାତି ପରିଶ୍ରମ ବି ମୁଁ କରୁଛି। ଓକେ, ତ ବାସ୍ ଏଇଟା ହିଁ ସେୟାର କରିବାର ଥିଲା। ଭାବୁଛି କି ଆପଣମାନଙ୍କୁ ବି ଭଲ ଲାଗିଥିବ ଜିନିଷଟା, କାହିଁକିନା ସବୁବେଳେ ମୋର କିଛି ଥାଏ କି ଯେମିତିକି ସମସ୍ତଙ୍କ ସାଙ୍ଗରେ ସେୟାର କରିବା, ଭଲ ମନ୍ଦ ବହୁତ। ମନ୍ଦଟା ଆଜିକା ଡେଟ୍ରେ ବହୁତ ସାରା ଲୋକ କରୁଛନ୍ତି, ମାନେ ନିଜର ଦୁଃଖଟା ଶୁଣଉଛନ୍ତି। ଯେତେବେଳେ ଗୁଡ୍ କିଛି ହେଉଛି, ସେଟାକୁ ରଖି ଦେଉଛନ୍ତି। ମୋ ହିସାବରେ ମାନେ କ'ଣ, ଯଦି ଆପଣ କିଛି ଦୁଃଖ ଶୁଣଉଛନ୍ତି ତ ଖୁସି ବି ଶୁଣେଇବା କଥା। ଯେମିତି ଭଗବାନଙ୍କ ପାଖକୁ ଯଦି ଆମେ ଯାଉ କେତେବେଳେ, ଯେତେବେଳେ ଦୁଃଖ ପଡ଼େ, ଏମିତି ବହୁତ ଲୋକ ଯାଆନ୍ତି, ପ୍ରିଫର୍ କରନ୍ତି। କିନ୍ତୁ ଯେତେବେଳେ ଖୁସି ହୁଏ, ଆମେ କେତେ ଜଣ ଭଗବାନ ପାଖରେ ଯାଉ ପର୍ସନାଲି, ମାନେ ଯାହା ହଉ ଭଗବାନ, ମୋର ଏଇଟା ହେଇଯାଇଛି ବା ଯାହା ବି ହଉ, ସେଇଟା କେହି କରନ୍ତିନି। ଓକେ, କିନ୍ତୁ ନ ହେବା ପୂର୍ବରୁ ହେ ପ୍ରଭୁ, ହେଇଯାଉ, ହେଇଯାଉ, ହେଇଯାଉ। ଓକେ, ତ ସେଇ ଜିନିଷ ସେମିତି। Thank you so much. ଏଇଟା ହିଁ ଥିଲା ମୋତେ କହିବାର। Thank you.